ପ୍ରଥମେ ଡାକ୍ତର ଡାକ୍ତର ଚାକିରି ଛାଡ଼ି ହେଲେ କଲେକ୍ଟର ଆଇଏଏସ୍ରେ ବି ଖୁସି ନଥିଲେ ଖୋଲିଲେ ଅନେକାଡେମୀ ପରିଶ୍ରମ ଦ୍ୱାରା ଅନେକ କଷ୍ଟକର କାମ ସହଜ ଦୃଢ଼ ଇଚ୍ଛାଶକ୍ତି ଥିଲେ ସଫଳତା ଦିନେ ନା ଦିନେ ମିଳିବ ଆଜି ମୁଁ ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିଙ୍କୁ ଭେଟାଇବୁ ଯିଏ ଡାକ୍ତରରୁ ହୋଇଛନ୍ତି ପ୍ରଶାସନିକ ଅଧିକାରୀ ଏହାପରେ ପେସାରେ ଖୁସି ନ ହୋଇ ଖୋଲିଛନ୍ତି କୋଚିଂ ସେଣ୍ଟର ଯାହା ଏବେ ଅନେକାଡେମୀ ନାଁରେ ବେଶ୍ ପରିଚିତ ତେବେ କାହିଁକି ଏଭଳି ବୃତ୍ତିକୁ ଆପଣେଇଲେ ଅନେକାଡେମୀର ପ୍ରତିଷ୍ଠାତା ରୋମାନ ସାଇନି ସେ କଥା ଜାଣିବା ରାଜସ୍ଥାନର ବାସିନ୍ଦା ରୋମାନ ସାଇନି ମାତ୍ର 16 ବର୍ଷ ବୟସରେ ଏମ୍ସର ଡାକ୍ତରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ 21 ବର୍ଷରେ ଡାକ୍ତର ଡିଗ୍ରୀ ହାସଲ କଲେ ଡକ୍ଟରେଟ୍ ଡିଗ୍ରୀ ହାସଲ ପରେ ଏନ୍ଡିଡିଟିସିରେ କାମ ଆରମ୍ଭ କଲେ 2011 ମସିହାରେ ସେ ମେଡିକାଲ କ୍ୟାମ୍ପରେ ଯାଇଥିଲେ ଅନେକ ରୋଗୀଙ୍କୁ ସେଠାରେ ଭେଟିଲେ ଯାହାଦ୍ୱାରା ସେ ଅନୁଭବ କରିପାରିଲେ ଯେ ଦାରିଦ୍ରତା କେତେ ବିପଦପୂର୍ଣ୍ଣ ଦାରିଦ୍ରତା ଭିତରେ ରହି ଲୋକମାନେ ସ୍ୱାସ୍ଥ୍ୟ ପରିଷ୍କାର ପରିଚ୍ଛନ୍ନତା ଏବଂ ଜଳର ସମସ୍ୟା ବିଷୟରେ ଅବଗତ ହୋଇପାରୁନାହାନ୍ତି ସେ ସମୟରେ ସାଇନି ଅନୁଭବ କଲେ କି ଡାକ୍ତରୀ ବୃତ୍ତିରେ ରହି ସେ ସମସ୍ତ ସମସ୍ୟାର ସମାଧାନ କରିପାରିବେ ନାହିଁ ତେଣୁ ସରକାରୀ ସେବାରେ ନିଜକୁ ନିୟୋଜିତ କରିବାକୁ ସ୍ଥିର କଲେ ଏହାପରେ ସେ ଚାକିରି ଛାଡ଼ି ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତି ଆରମ୍ଭ କଲେ ମାତ୍ର 22 ବର୍ଷ ବୟସରେ ସେ ୟୁପିଏସ୍ସି କ୍ରାକ୍ କଲେ ଏବଂ ଆଇଏଏସ୍ ଅଧିକାରୀ ହୋଇଗଲେ ତେବେ ସେ ସେଇଠି ଅଟକି ଯାଇନଥିଲେ ଆଇଏଏସ୍ ଅଧିକାରୀ ହେବା ପରେ ମଧ୍ୟ ଆମ ସମାଜର ଶିକ୍ଷା ବ୍ୟବସ୍ଥାକୁ ନେଇ ରୋମାନ ସାଇନିଙ୍କ ମନରେ ବାରମ୍ବାର ପ୍ରଶ୍ନ ଉଙ୍କି ମାରୁଥିଲା ସାଇନି ଚିନ୍ତା କଲେ ଯେ ପ୍ରକୃତ ସମସ୍ୟା ଆମ ଶିକ୍ଷା ବ୍ୟବସ୍ଥାରେ ଅଛି ସେ ସମସ୍ତ ସମସ୍ୟାକୁ ସାଇନି ଶେଷ କରିବାକୁ ଚାହୁଁଥିଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମାତ୍ର 1 ବର୍ଷ 8 ମାସ ଆସିଷ୍ଟାଣ୍ଟ କଲେକ୍ଟର ଭାବରେ କାମ କରିବା ପରେ ଆଇଏଏସ୍ ଚାକିରି ବି ସେ ଛାଡ଼ିଦେଲେ ରୋମାନ ଶିକ୍ଷା ପାଇଁ କାମ କରିବାକୁ ଚାହୁଁଥିଲେ ତେଣୁ ସେ ତାଙ୍କ ସରକାରୀ ଚାକିରିରୁ ଇସ୍ତଫା ଦେଇ ଦୁଇ ବନ୍ଧୁଙ୍କ ସହ ଏକ ନୂତନ ଷ୍ଟାର୍ଟଅପ୍ ଆରମ୍ଭ କଲେ ବେଙ୍ଗାଲୁରୁରେ ଅନେକାଡେମୀ ଷ୍ଟାର୍ଟଅପ୍ ଆରମ୍ଭ କଲେ କିଛି ବର୍ଷ ମଧ୍ୟରେ ତାହା ଏକ ବିରାଟ କମ୍ପାନୀ ହୋଇ ଛିଡ଼ା ହୋଇଗଲା ଅନେକାଡେମୀ ମାଧ୍ୟମରେ ଏକ ଅନ୍ଲାଇନ୍ ଟିଚିଂ ପ୍ଲାଟଫର୍ମ ଠିଆ ହେଲା ଯାହା ଏବେ ହଜାର ହଜାର ଲୋକଙ୍କୁ କୋଚିଂ ଦେଇ ସିଭିଲ ସର୍ଭାଣ୍ଟ ହେବାରେ ସାହାଯ୍ୟ କରୁଛି କିଛି ବର୍ଷ ମଧ୍ୟରେ ଅନେକାଡେମୀର ବାର୍ଷିକ କାରବାର 15,000 କୋଟି ଅତିକ୍ରମ କରିଛି ବ୍ୟୁରୋ ରିପୋର୍ଟ ପ୍ରମେୟ News7.com